ମୋ ନାଁ ତପନ କଟା, ଗ୍ରାମ ଉଛିଲା, ଜିଲ୍ଲା କଳାହାଣ୍ଡି, ଓଡ଼ିଶା। ମୁଁ ନୋଭା ଏଗ୍ରି ସାଇନ୍ସର ଏଣ୍ଡ କ୍ଲିନ୍ କଟନ୍ ବ୍ୟବହାର କରିଥିଲି। ବହୁତ ବଢ଼ିଆ ରିଜଲ୍ଟ ଦେଇଥିଲା। ଧଳା ମାଛି ଓ ଉକୁଣିଆ ପୋକ ଯେଉଁ ପୋକ ବହୁତ ବଢ଼ିଆ ରିଜଲ୍ଟ ଦେଇଥିଲା। ଆଉ ଅମଳ ବହୁତ ହେଇଥିଲା। ବାକି ବର୍ଷ ତ ଏଇ ବର୍ଷ ବହୁତ ବଢ଼ିଆ କପା ଲାଭଦାନ କରିଛି। ଏହି ପ୍ରଡ଼କ୍ଟ କପା ଚାଷ ପାଇଁ ବହୁତ ଲାଭ। ଆପଣ ନିଜେ ବ୍ୟବହାର କରନ୍ତୁ ଏବଂ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ କୁହନ୍ତୁ। ନୋଭା ଏଗ୍ରି ସାଇନ୍ସର ଏଣ୍ଡ କ୍ଲିନ୍ କଟନ୍। ଗତ ବର୍ଷ ମୁଁ ନୋଭା ଏଗ୍ରି ସାଇନ୍ସର ନୋଭା ଏଣ୍ଡ କ୍ଲିନ୍ କଟନ୍ ନିଜ କପା ଚାଷରେ ବ୍ୟବହାର କରିଥିଲି। ବହୁତ ବଢ଼ିଆ ରିଜଲ୍ଟ ଥିଲା। ଏହା ଧଳା ମାଛି ସହିତ ସମସ୍ତ ପ୍ରକାର ରସ ଶୋଷକ କୀଟର ସମ୍ପୂର୍ଣ୍ଣ ଆପଣ ନିଜେ ବ୍ୟବହାର କରିବା ପାଇଁ କରନ୍ତୁ ଏବଂ ଅନ୍ୟମାନଙ୍କୁ ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତୁ। ବହୁତ ବଢ଼ିଆ ରିଜଲ୍ଟ ଥିଲା। ବହୁତ ଅମଲ ମଧ୍ୟ ହୋଇଥିଲା। ଆଉ କପା ଚାଷ ପାଇଁ ଏଇଟା ବହୁତ ଲାଭଦାୟକ।